ପରମାରାଧ୍ୟ ଜଗଜ୍ଜନ ବିଶ୍ୱ କଲ୍ୟାଣ ଶ୍ରୀ ମଡ଼ମା ଯୋଗାଚାର୍ଯ୍ୟ ଶ୍ରୀ ବଡ଼ଦା ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଙ୍କର ଶ୍ରୀଚରଣ ଶତକୋଟି ପ୍ରାର୍ଥନା। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ସମ୍ମାନୀୟ ଗୁରୁ ଭାଇ, ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସାଧୁ ସଜ୍ଜନ ମଣ୍ଡଳୀ ତଥା ମାଇକି ସାହାଯ୍ୟରେ ଦୂରରେ ଶୁଣୁଥିବା ସମସ୍ତ ସୁଧୀ ଶ୍ରୋତୃ ମଣ୍ଡଳୀକୁ ମୁଁ ମୋର ଅନ୍ତରର ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ, ଜୟ ଗୁରୁ ଏବଂ ଭଗବାନ। ଆଜିର ସତ୍ସଙ୍ଗ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିଲେ। ଆମର ପରମ ଶ୍ରଦ୍ଧେୟ ଗୋପାଳ ତାର ପୁଅର ଆଜି ଜନ୍ମଦିନ ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ସତ୍ସଙ୍ଗ ପ୍ରଦାନ କରିଛି। ଠାକୁରଙ୍କ ପାଖରେ ତାର ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଠାକୁର ତାଙ୍କୁ ତାଙ୍କର ମନଲାଖି ମଣିଷ ଭଳି ତିଆରି କରନ୍ତୁ ଏବଂ ଏ ଗୃହ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣା ଦୂର ହେଇଯାଉ। ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ କାଳାତିପାତ କରନ୍ତୁ, ଏହା ଠାକୁରଙ୍କ ନିକଟରେ ପ୍ରାର୍ଥନା। ଆଜି ଆମେ ପୁତ୍ରର ପାଇଁ ଆମେ ସବୁ ଆଶୀର୍ବାଦ କାମନା କରୁଛନ୍ତି। ଆମେ ଟିକେ ବୁଝିବା, ସାର୍ ଯାହା କହିଲେ, ବିଭୁ ଦନ୍ଦାବାଇ ଯାହା କହିଲେ ଏବଂ ମୁଁ ବି ଯାହା କହିବି, ଆଉ ଯାହା ଗ୍ରନ୍ଥରେ ପାଠ ହେଇଛି, ଭଜନ, କୀର୍ତ୍ତନ, କୋରସ ମାଧ୍ୟମରେ ଯାହା ପରିପ୍ରକାଶିତ ହେଇଛି, ସବୁ ଗୋଟିଏ କଥା। ଠାକୁରଙ୍କର ଯାହା ସବୁ କୁହା ଅଛି, ସବୁ ସେ ଗୋଟିଏ କଥା। ଆପଣ ମିଶେଇକିରି ଦେଖିବେ, ସବୁ ଗୋଟିଏ କଥା। ଅର୍ଥାତ୍ ଆଶୀର୍ବାଦ, ଠାକୁର କହିଲେ ଯାହାକୁ ଆମେ ଆଶୀର୍ବାଦ କରିବା, ସେ ଆଶୀର୍ବାଦ ଶବ୍ଦର ଅର୍ଥ ଆମେ ସବୁ ଯାହା ବୁଝିଛନ୍ତି, ଠାକୁର କିନ୍ତୁ କହିଲେ ତା ନୁହେଁ। ଆମେ ବୁଝିଛନ୍ତି ଆଶୀର୍ବାଦ ଅର୍ଥ ମୁଁ ବହୁ ଲୋକଙ୍କୁ ଖାଇବାକୁ ଦେଇଦେଲେ ଗୋଟେ ଆଶୀର୍ବାଦ ହୁଏ, ବହୁ ଲୋକଙ୍କୁ ଦାନ କଲେ ଆଶୀର୍ବାଦ ହୁଏ, ବହୁ ତୀର୍ଥ ଗମନ କଲା ପରେ ଆଶୀର୍ବାଦ ହୁଏ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଠାକୁର କହିଲେ ଆଶୀର୍ବାଦ ମାନେ କଣ? ଠାକୁରଙ୍କୁ ପଚରା ଗଲା। ଠାକୁର କହୁଛନ୍ତି, ଆଶୀର୍ବାଦ ଅର୍ଥ ହଉଛି ମୋର ଅନୁଶାସନବାଦ। ଅର୍ଥାତ୍ ମୁଁ ଯାହା କହିଛି, ମୋ କଥାକୁ ମାନି ଚାଲିବା ହିଁ ହଉଛି ଆଶୀର୍ବାଦ। କିନ୍ତୁ ଆମେ ଆଶୀର୍ବାଦର ଅନ୍ୟ ଗୋଟେ ରୂପରେଖ ବୁଝିଛନ୍ତି, ଅର୍ଥାତ୍ ଅନୁଶାସନବାଦ। ଗୋପାଳ ଲୋକମାନଙ୍କୁ, ଯାହାର ଶରୀର ଅସୁସ୍ଥ ହୁଏ, ତାକୁ ସେ ଔଷଧ ଦିଏ। ତାକୁ ସେ କହେ କେମିତି, କେଉଁ ଭଳି ଭାବରେ ଖାଇବ। ଛୋଟ ପିଲାକୁ ଫାଳେ, ବଡ ମଣିଷକୁ ଗୋଟାଏ, ଦିନରେ 2ଥର ଖାଇବା ପରେ ଖାଇବାକୁ ପଡିବ। ଏମିତି ତାହାର ଯାହା ସବୁ ଅଛି, ତାକୁ ସେ କହିଥାଏ ଆଉ ରୋଗୀଟି ମଧ୍ୟ ମନ ଧ୍ୟାନ ଦେଇକିରି ଶୁଣେ। ଇଏ ଶୁଣିବାରେ ବି ଗୋଟିଏ କଥା ବି ଅଛି। ଆମେ ସବୁ ଯିଏ ବସି ଶୁଣୁଛନ୍ତି ସତ୍ସଙ୍ଗ, ଆମେ ସବୁ ଶୁଣିବାଟା ଗୋଟେ ତିନି ପ୍ରକାର ଶୁଣିବା ଅଛି। ଆମେ କାନରେ ଶୁଣନ୍ତି, ଆଉ ଗୋଟେ ମନରେ ଶୁଣନ୍ତି, ଆଉ ଗୋଟେ ହୃଦୟରେ ଶୁଣନ୍ତି। ଏ ତିନି ପ୍ରକାରର ଶୁଣିବା ଅଛି, ବୁଝୁଛନ୍ତି କି? ଯୋଉମାନେ ରୋଗୀ ହେଇଥାନ୍ତି, ସେ ଡାକ୍ତର ପାଖରେ ବସିକିରି ସେ ଗୋଟେ ଗୋଟେ ଭଲ ଭାବରେ ସେ ଶୁଣେ। ସେ ଏମିତି ଭାବରେ ଶୁଣେ ଯେ ଘରେ ଯାଇ ପହଞ୍ଚିଲା ପରେ ମଧ୍ୟ ସେ ଆଉ ଭୁଲେ ନା ସେ କଥାକୁ। କିନ୍ତୁ ଆମେ ସତ୍ସଙ୍ଗରେ ବସିଲେ, କୌଣସି ଗୋଟେ ଧର୍ମ ଅନୁଷ୍ଠାନକୁ ଗଲେ, ଆମେ ମଧ୍ୟ ଏଇ ତିନି ପ୍ରକାର ଶୁଣନ୍ତି। କାନରେ ଶୁଣନ୍ତି ତ ସମସ୍ତେ, ପୁଣି ଗୋଟେ ମନରେ ଶୁଣନ୍ତି କଣ, ପୁଣି ଗୋଟେ ହୃଦୟରେ ଶୁଣନ୍ତି କଣ ନା, କାନରୁ ଶୁଣିଲେ କଣ ହବ? ଏ କାନରେ ପଶି ସେ କାନରେ ବାହାରି ଯାଏ। ଆଉ ମନରୁ ଶୁଣିଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ, ଗୋଟାଏ ଦିନ ପର୍ଯ୍ୟନ୍ତ ମନେ ଥାଏ। କିନ୍ତୁ ହୃଦୟରୁ ଶୁଣିଲେ ସେ କଥା କିନ୍ତୁ ଆଉ ମଣିଷ ଭୁଲି ପାରେ ନାହିଁ। ଠିକ ସେଇଭଳି ଭାବରେ ଏ ଯୋଉ ଅନୁଶାସନବାଦ ଠାକୁର ଦେଲେ, ଅର୍ଥାତ୍ ଜଣେ ଘର ତିଆରି କରୁଛି, ତା ପାଇଁ କେତେ ସିମେଣ୍ଟ, ବାଲି, ଗୋଡି ଦରକାର, ତାକୁ ରାଜମିସ୍ତ୍ରୀ କହିବ, ଏଇଭଳି ଭାବରେ ଏଇ ଅନୁପାନ ଦେଲେ, ଏଇ ଜିନିଷଟାକୁ ମିଶେଇକିରି କାମ କଲେ ଆପଣଙ୍କ ଘରଟା ମଜବୁତ ହବ। କିନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ ଏତେ ସିମେଣ୍ଟ, ବାଲି, ଗୋଡି ଦେଇପାରିବିନି, ଟିକେ ରଡ ଟିକେ କମା, ସିମେଣ୍ଟ ବାଲି କମା, ତାହେଲେ ଘର କଣ ହବ? ଖୁବ ଅଳ୍ପ ଦିନ ଭିତରେ ଘର ବି ଭାଙ୍ଗି ପଡିବ। ଠିକ ସେଇଭଳି ଭାବରେ ଏଇ ଯେ ଅନୁଶାସନର ବାଦ ଠାକୁର କହିଲେ, ଇଏ ଜିନିଷଟାକୁ ଆମକୁ କିନ୍ତୁ ଏଇଭଳି ଭାବରେ ତାଙ୍କ ନିୟମ ନୀତି ଅନୁସାରେ ମତେ ଚାଲିବାକୁ ପଡିବ। ମୁଁ ସେ ନିୟମ ନୀତି ଅନୁସାରେ ଚାଲି ପାରିବିନି, ମୁଁ ତାଙ୍କ ଆଶୀର୍ବାଦ ପାଇପାରିବିନି। ଅର୍ଥାତ୍ ମୁଁ ମୋ ବାପାଙ୍କୁ ଖୁବ ଭଲ ପାଏ, ମୋ ମାକୁ ବହୁତ ଭଲ ପାଏ, କିନ୍ତୁ ମୋ ବାପା ମା ଯାହା କହନ୍ତି, ମୁଁ ସେ କଥା ମାନେ ନାହିଁ। ଇଏ କଥା ଯାହା, ଆଶୀର୍ବାଦ ପାଇବା ମଧ୍ୟ ହଉଛି ସେଇଆ। ଠାକୁର ସେଇଥିପାଇଁ କହୁଛନ୍ତି, ତାଙ୍କ ବାଣୀ ଦେଇକିରି ଠାକୁର ନିଜେ କହୁଛନ୍ତି, କିଭଳି ଭାବରେ ତୁ ଭଲ ମଣିଷଟିଏ ହବ, କିଭଳି ଭାବରେ ତୁ ସଂସାର ଭିତରେ ଶ୍ରେଷ୍ଠ ହେଇକିରି ଗଢି ଉଠିବୁ। ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଦୟାଟା କେମିତି ହୁଏ ନା, ଈଶ୍ୱରର ଦୟା ତେମନି হবে ଯେମିନି ଚାହଁ ତୁମି। ତୁମେ ଯୋଉଭଳି ଭାବରେ ଚାହିଁବ, ମୋର ଈଶ୍ୱରଙ୍କର ଦୟା ମଧ୍ୟ ଠିକ ସେଇଭଳି ଭାବରେ। ମୁଁ କୋଉ ଭଳି ସାଙ୍ଗଟିଏ ଖୋଜୁଛି, ମୋର କୋଉ ଭଳି ପରିବେଶ, ବନ୍ଧୁଟିଏ ଖୋଜୁଛି, ଠିକ ସେଇଭଳି ଆସିକରି ମୋ ପାଖରେ ପହଞ୍ଚିବ। ଈଶ୍ୱରର ଇଚ୍ଛା ତେମନି হবে ଯେମିନି ଚାହଁ ତୁମି, ଫସଲ তোমার তেমনি হবে যেমনি উর্বর ভূমি। ଠାକୁର। ବିଲରେ ସମସ୍ତେ ଶହ ଶହ ଚାଷୀ ଧାନ ଚାଷ କରିକିରି ଆସୁଛନ୍ତି। ପୁଣି ଯିବେ ଗରବଣା ସଂକ୍ରାନ୍ତି ପରେ, ପୁଣି କଟା ବେଉଷଣ ଇତ୍ୟାଦି କରିବେ। ସମସ୍ତଙ୍କ ଧାନ କିଆରେ କଣ ସମାନ ଫସଲ ହୁଏ? ହବ ନାହିଁ। କାହିଁକି ହବନି ନା, ଫସଲ তোমার তেমনি হবে যেমনি ଉର୍ବର ଭୂମି। ଯୋଉଭଳି ଭାବରେ ଭୂମିଟାକୁ ଆପଣ ଉର୍ବର, କର୍ଷଣ ଇତ୍ୟାଦି କରିଛନ୍ତି, ଠିକ ସେଇଭଳି ଭାବରେ ଫସଲ ହବ। ପିଲାଟି ଯେ ଭଲ ମଣିଷ ହବ, ଇଏ ଭଲ ହବାକୁ ହେଲେ ମତେ ପ୍ରଥମେ ଭଲ ହବାକୁ ପଡିବ। ମୁଁ ବାପା ହିସାବରେ ମତେ ଭଲ ହବାକୁ ପଡିବ, ମା ହିସାବରେ ମତେ ଭଲ ହବାକୁ ପଡିବ। ଆଉ ସଂସାରରେ ଯିଏ ସବୁ ଯେତେ ଭଲ ହେଇଛନ୍ତି, ଆପଣ ମାନେ ଦେଖନ୍ତୁ, ପ୍ରଥମେ ମୋ ବାପା ମାକୁ ନେଇକରି ହିଁ ସେ ଭଲ ହେଇଛନ୍ତି। ଭୁବନେଶ୍ୱରୀ ଦେବୀଙ୍କର କଥାରେ ଅନୁପ୍ରାଣିତ ହେଇ ସ୍ୱାମୀ ବିବେକାନନ୍ଦ ଏଭଳି ଭାବରେ ହେଲେ। ବିଶ୍ୱନାଥ ଦତ୍ତ ଯୋଉଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, ଠିକ ସେଇଭଳି ଭାବରେ ସେ ହେଇଛନ୍ତି। ସେଦିନ ସୁଭାଷ ଚନ୍ଦ୍ର ବୋଷଙ୍କୁ କିଭଳି ଭାବରେ ସେ ସନ୍ତାନଟିଏ ଏଇଭଳି ଭାବରେ ଭଲ ସନ୍ତାନ ଆସିଲେ, ପରୀକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପଠେଇଥିଲେ ରେବତୀ ମୋହନ ବିଶ୍ୱାସଙ୍କୁ। କହିଲେ, ଦେଖି ଆସ ତାଙ୍କର ମାତା ପିତା କୋଉଭଳି ଭାବରେ। ଯେ ଦେଖିଲେ ଯେ କିଭଳି ଭାବରେ ତାଙ୍କର ମାତା ପ୍ରଭାବତୀ ଦେବୀ କୋଉଭଳି ଭାବରେ ସନ୍ତାନଟିଏ ସେ ଆଣିଛନ୍ତି। ଇଏ ସବୁ କଥା ଗୁଡ଼ିକ ନିର୍ଭର କରେ ଆମର ଚଳନ, ଚରିତ୍ର, ବ୍ୟବହାର, କାର୍ଯ୍ୟକଳାପ ଉପରେ। ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ କୌଣସି ଆଉ କିଛି ଅଲଗା କଥା କହିକିରି କିଛି କରିଦେବା, ତାହା ମଧ୍ୟ ନୁହେଁ। ପୁରାଣ ପୃଷ୍ଠା ଦେଖନ୍ତୁ, ଆଜିର ଆଧୁନିକ ଯୁଗରେ ମଧ୍ୟ ଆପଣ ଦେଖନ୍ତୁ, ସବୁ କିଛି ଜିନିଷ ସେଇଠୁ ହିଁ ତିଆରି ହେଇଛି। ଆଉ ଆପଣ ପୁଣି ଠାକୁର କହୁଛନ୍ତି, ଯାହା ଇଚ୍ଛା ତାହା କରିଲେ କିନ୍ତୁ ଚଳିବନି, ଭଲ ଛଡା ମନ୍ଦ କଲେ ପରିସ୍ଥିତି କିନ୍ତୁ ଛାଡ଼ିବନି। ସେଦିନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯିଏ ଥାଆନ୍ତି ଆମର ଜଷ୍ଟିସ ରଙ୍ଗନାଥ ମିଶ୍ର, ତାଙ୍କ ଘର ହଉଛି ପୁରୀ ଜିଲ୍ଲା। ସେ ପୁରୀ ଆସିଛନ୍ତି, ଗୋଟିଏ ଓକିଲ ମାନଙ୍କର ଗୋଟିଏ ସଭା ହଉଛି, ସେ ସଭାକୁ ଆସିଛନ୍ତି। ଆସିଲା, ସଭାକୁ ଯାଉଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ସାରିକିରି 22 ପାହାଚରେ ତଳକୁ ଓହ୍ଲେଇକିରି ଆସୁଛନ୍ତି। ବାହାରେ ଜଣେ କୁଷ୍ଠ ରୋଗୀଟିଏ ବସିଥିଲା। ଦେଖିଲା ରଙ୍ଗନାଥ ମିଶ୍ର ଯାଉଛନ୍ତି, ଡାକିଲା ପଛକୁ ପଛରୁ, "ରଙ୍ଗନାଥ ବାବୁ, ରଙ୍ଗନାଥ ବାବୁ, ଶୁଣନ୍ତୁ।" ବୃଦ୍ଧ ବୟସ୍କ ଲୋକଟି, ଘାରେ ହାତ ଗୋଡ ପଚି ଯାଇଛି, କପଡା ବନ୍ଧା ହେଇଛି। ଡାକିଲା ପଛରୁ। ସେ ପଛକୁ ଦେଖିଲେ ଗୋଟେ ଲୋକ କିଏ ସେ ଡାକୁଛି। ଆଉ ସିଏ ଯେହେତୁ ଚିଫ ଜଷ୍ଟିସ, ତାଙ୍କ ଆଗ ପଛରେ ମଧ୍ୟ ତାଙ୍କର ବଡିଗାର୍ଡ ଅଛନ୍ତି। ସେମାନେ ପୁଣି ତାଙ୍କୁ ପଛକୁ ଫେରେଇ ଆଣିଲେ। କହିଲେ, ଚାଲ। ଆସି ତାକୁ ପଚାରିଲେ, କହିଲେ, "ତୁ କିଏ ସେ ମତେ ଡାକୁଛୁ ନାଁ ଧରିକିରି?" କହିଲେ, "ଆପଣ ମତେ ଚିହ୍ନି ପାରୁନାହାନ୍ତି?" କହିଲେ, "ନାଇଁ, ମୁଁ ଚିହ୍ନି ପାରୁନି। କିଏ ସେ ତୁମେ?" କହିଲେ, "ମୁଁ ହଉଛି ସେଇ କାଳିଆ ଯେ ଥିଲି, ମୁଁ ସେଇ ଦୁର୍ଦାନ୍ତ ଗ୍ୟାଙ୍ଗରେ ଥିଲି। ଆପଣ ଥିଲେ ହାଇକୋର୍ଟରେ ଜଷ୍ଟିସ ଥିଲେ, ଓକିଲ ଥିଲେ। ଆପଣ ମତେ ସବୁବେଳେ ସବୁ ବା ମୁଁ ଯେତେ ଥର ଚୋରି କରିଛି, ମଣିଷ ମାରିଛି, ରାହାଜାନି କରିଛି, ଯାହା ଯାହା କାର୍ଯ୍ୟ କରିଛି ଅସତ୍ କାର୍ଯ୍ୟ, ଆପଣ ସବୁବେଳେ ମତେ ମୁକୁଳେଇ ଦେଇଛନ୍ତି ଆପଣଙ୍କର ବିଚାର ବୁଦ୍ଧି ବଳରେ। ଆଜି ଆପଣ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେଇଛନ୍ତି, କିନ୍ତୁ ମୁଁ ଆଜି ସେଇ ପଚା ଘା ଭିତରେ ସଢୁଛି। ଅର୍ଥାତ୍ ମୋର ପରିବାର ପରିଜନ ଭିତରେ ମୁଁ କିଛି ଖରାପ କାମ କଲେ ମୋର ଭାଇ, ମୋର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଇତ୍ୟାଦି ମତେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ପ୍ରକୃତି ଆପଣଙ୍କୁ କ୍ଷମା କରିବ ନାହିଁ।" ଏ କଥାଟାକୁ ମନେ ରଖିଥିବେ। କାରଣ ସେଇଥିପାଇଁ ଠାକୁର କହିଲେ, ঈশ্বরের ইচ্ছা তেমনি হবে যেমনি চাহ তুমি। ଯୋଉଭଳି ତୁମେ ଚାହିଁଛ, ସେଇଭଳି ହବ। ଅର୍ଥାତ୍ ମୋ ସନ୍ତାନଟି ଭଲ ହବ, ଭଲ ସ୍କୁଲରେ ଆପଣ ପଢେଇ ଦେଇ ପାରିବେ। ସେଦିନ ସୁଶୀଳ କହୁଥିଲା, ମୋର ପଇସା ଅଛି, ମୁଁ ଗୋଟେ ପିଲାଟାକୁ ଆଇଏଏସ୍ କରିଦେବି, ଡାକ୍ତର କରିଦେବି, ଗୋଟେ ତହସିଲଦାର କରିଦେବି। ଆପଣ ଦେଖିବେ, ତହସିଲଦାର ମାନେ ମଧ୍ୟ ହ୍ୟାଣ୍ଡକପ୍ ପଡୁଛି। ଅର୍ଥାତ୍ ଆପଣ ପାଠ ପଢିକିରି ଗୋଟେ ଭଲ ଏକାଡେମିକ ସାର୍ଟିଫିକେଟ ଆପଣ ଦେଇଦେବେ, ଡାକ୍ତରକୁ ଡାକ୍ତରଟିଏ ଗୋଟେ ପିଲାଟାକୁ ଡାକ୍ତର କରିଦେବେ ପାଠ ପଢେଇକିରି, ସେ କିନ୍ତୁ ସେବା କରିପାରିବନି। ସେ ମଣିଷର ଜୀବନ ନେଇଯିବ। ଜଣକୁ ଇଞ୍ଜେକ୍ସନ ଦବା ଜାଗାରେ ଆଉ ଜଣକୁ ସେ ଇଞ୍ଜେକ୍ସନ ଦଉଥିବ। ସେବା ନାହିଁ ତା ପାଖରେ। ଇଞ୍ଜିନିୟରଟା କରିଦେଇ ପାରିବେ, ଗୋଟେ ଭଲ ଇଞ୍ଜିନିୟର ହେଇପାରିବ, କିନ୍ତୁ ତାର ଏଷ୍ଟିମେଟରେ ଏଭଳି ଭାବରେ ଭୁଲ ରହିବ, ଯୋଉଥିରେ ଲୋକ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଘର ଉପରେ ଭିତରେ ରହିପାରିବନି କି ପୋଲ ଉପରେ ବି ଚାଲିପାରିବନି। ଏହାର କାରଣ ହଉଛି, ପଇସା ଦେଇକିରି ସବୁ କିଣା ଯାଇପାରେ, କିନ୍ତୁ ସେବା କିଣା ଯାଇପାରିବ ନାହିଁ, ପ୍ରେମ ପ୍ରୀତି ଇତ୍ୟାଦି କିଣା ଯାଇପାରିବ ନାହିଁ। ସେଦିନ ଠାକୁର ବସିଛନ୍ତି, ଅନେକ ଭକ୍ତ ବସିଛନ୍ତି। ଜଣେ ଯାଇ ଠାକୁରଙ୍କୁ କହୁଛି, "ଠାକୁର, ମୁଁ କିଭଳି ଭାବରେ ଦୀର୍ଘଜୀବୀ ହେବି? ମୁଁ କିଭଳି ଭାବରେ ଅଧିକ ଦିନ ବଞ୍ଚିକି ରହିବି? ଆପଣ ମତେ ଟିକେ ଏ ବିଷୟରେ କୁହନ୍ତୁ।" ସେତେବେଳେ ଠାକୁର କହୁଛନ୍ତି, କଣ କହିଥିବେ? ନିଶ୍ଚିତ ଭାବରେ ଆମ ମନରେ ଧାରଣା ଥିବ, ତୁ ଟିକେ ଯୋଗ କରେ, ବ୍ୟାୟାମ କରେ, ପ୍ରାଣାୟାମ କରେ, ଖାଇବା ପିଇବାରେ ଟିକେ ଏମିତି ଧ, ମାଛ ମାଂସ ଛାଡି ଦେ, ନିରାମିଷ ଖା, ଏଇ ସମୟରେ ଉଠୁ, ଏଇଭଳି ଏଇଭଳି କଥା ବୋଧ ହୁଏ ଠାକୁର କହିଥିବେ। ଠାକୁର କିନ୍ତୁ ସେ କଥା କହିଲେନି। କାରଣ ଠାକୁରଙ୍କର ଆଇଡିଓଲୋଜିଟା ଆମେ ଯାହା ଭାବନ୍ତି, ଠାକୁରଙ୍କ ଆଇଡିଓଲୋଜିଟା କିନ୍ତୁ ପ୍ରକୃତରେ ଅଲଗା। କାରଣ ସେ ହଉଛନ୍ତି ଆଇଡିଆଲ ପୁରୁଷ, ସେଇଥିପାଇଁ ତାଙ୍କର ଆଇଡିଓଲୋଜିଟା ହଉଛି ଅଲଗା। ଯାହାର ଆଇଡିଆ ଅଲଗା, ସେ ଆଇଡିଓଲୋଜି ତାଙ୍କର ମଧ୍ୟ ଅଲଗା। ସେ ସେଠୁ କଣ କହିଲେ? କହିଲେ, ନାଇଁ। ମଣିଷ ଦୀର୍ଘଜୀବୀ ହବାର ଗୋଟିଏ କାରଣ ହଉଛି, ତାର ପରିବାର ଭିତରେ ଯଦି ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ବଜାୟ ରହେ, ତାହେଲେ ସେ ପରିବାରର ଲୋକମାନେ ଦୀର୍ଘଜୀବୀ ହୁଅନ୍ତି। ଏହା ବ୍ୟତୀତ ଆପଣ ଯେତେ ପ୍ରକାର ଯୋଗା, ପ୍ରାଣାୟାମ, ବ୍ୟାୟାମ କରନ୍ତୁ, ଭଲ ଡାକ୍ତର ପାଖରେ ଆପଣ ଟ୍ରିଟମେଣ୍ଟ ହେଇକିରି 199 ରୋଗରୁ ସମ୍ପୂର୍ଣ୍ଣ ଭାବରେ ସବୁ ରୋଗକୁ ଭଲ କରିଦିଅନ୍ତୁ, ବଞ୍ଚିପାରିବେନି। ତାହେଲେ କଣ ଦରକାର? ଠାକୁର କହିଲେ, ପ୍ରଥମେ ତୋର ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ନ ହବା ଦରକାର। ମୁଁ ମୋ ପୁଅ ପାଖରୁ ଯାହା ଆଶା କରେ, ମୁଁ ଯଦି ତାହା ନ ପାଏ, ତାହେଲେ ଦେଖିବେ ମୋ ଭିତରେ ଥିବା ଯୋଉ ଗୁଡିକ ଟିସୁ ଗୁଡାକ, ମୋ ଭିତରେ ଥିବା ଗୁଡାକ ସେଲ୍ ଗୁଡାକ ଆସ୍ତେ ଆସ୍ତେ ସେ ଗୁଡିକ ସଂକୁଚିତ ହେଇଯିବ। ମୋ ମନ ମଧ୍ୟ ସଂକୁଚିତ ହେଇଯିବ, କଳୁଷିତ ହେଇଯିବ। ଖୁବ କମ ଦିନରେ ସେ ମଣିଷ ଚାଲିଯାଏ। ସେଇଥିପାଇଁ ଠାକୁର କହିଲେ, ତୋର ପରିବାର ଭିତରେ ଶାନ୍ତିଟା ବଜାୟ ରଖିବା ଦରକାର। ତାହେଲେ ମୁଁ ଶାନ୍ତି ବଜାୟ ରଖିବା କହିଲେ ମତେ କଣ କରିବାକୁ ପଡିବ ନା, ମତେ ଆଦର୍ଶ କେନ୍ଦ୍ରିକ ହବାକୁ ପଡିବ। ମତେ ଆଦର୍ଶ ଅନୁପ୍ରାଣତା ହବାକୁ ପଡିବ। ମୁଁ ଜଣଙ୍କର ନୀତି ନିୟମ ନିର୍ଦ୍ଦିଷ୍ଟ ଭାବରେ ମୋର ଚାଲିବା ଦରକାର। କିନ୍ତୁ ମୁଁ ନୀତି ନିୟମ ନିର୍ଦ୍ଦିଷ୍ଟରେ ମୁଁ ଚାଲିପାରେ ନାହିଁ। ଯିଏ ଚାଲିପାରେ ନାହିଁ, ତାକୁ ଦେଖିବେ ବଜାରରେ ଗଲା ବେଳେ, ଗାଡି ଚଲେଇ ଗଲା ବେଳେ ଯଦି ସେ ଟ୍ରାଫିକ ନିୟମ ନ ମାନେ, ତାହେଲେ ତା କତିକି ଫାଇନ ଲାଗିଯାଏ, ସେ ହ୍ୟାଣ୍ଡକପ୍ ପଡେ ତା ସାଙ୍ଗରେ। ଠିକ ସେଇଭଳି ଭାବରେ ହୁଏତ ଆମ ପାରିବାରିକ ଜୀବନରେ ଏମିତି କଟକଣା ନ ଆସିପାରେ, କିନ୍ତୁ ପ୍ରକୃତି ତାକୁ କ୍ଷମା ଦେବନି। ଈଶ୍ୱର ତତେ ପାଆନ୍ତି ଭଲ, ସେଥିରେ କି ଲାଭ ତୋର? ତୁ ଯେବେ ତାଙ୍କୁ ନ ପାଉ ଭଲ, ପାଉଁଶେ ଆହୁତି ସାର। ତାହେଲେ ମତେ ତାଙ୍କୁ ଭଲ ପାଇବାକୁ ପଡିବ। ଆସନ୍ତୁ, ସତ୍ସଙ୍ଗର ସମୟ।